ଏଇ ଆଜି ସକାଳର କଥାଟା। ସକାଳୁ ଥରି ଥରିକା ମୋ ବ୍ଲାଙ୍କେଟ୍ ଭିତରୁ ବାହାରିଲା ବେଳକୁ କି ଥଣ୍ଡା ଆଉ କୁହନ୍ତୁନି। ଧରି ପକେଇଥିଲି ହାତରେ ମୋର ଅସ୍ତ୍ର, ତାପରେ ଘରକୁ ଭଲ ସେ ପୋଛା ପୋଛି କରି କ୍ଲିନ୍ କରିଦେଇଥିଲି। କିନ୍ତୁ ଆଖିଟା ମୋର ଖୋଜୁଥିଲା କେଉଁଠି ଟିକେ ଭିଟାମିନ୍ ଡି ମିଳିଯାଆନ୍ତା କି। ବାଲକୋନିର ତଳକୁ ଆସି ଦେଖିଲ ବାପ ପୁଅ ତ ସବୁ ଶୋଷି ଯାଉ। ଏଗୁଡ଼ାକୁ ଦେଖି ହାତରୁ ଅସ୍ତ୍ର ରଖି ଧାଇଁ ଯାଇଥିଲି ମୁଁ ସେମାନଙ୍କ ପାଖରୁ ତଳକୁ ଭିଟାମିନ୍ ଡି ଟିକେ ଶୋଷିବା ପାଇଁ। ଆଉ ଯାଇକି ଦେଖିଲା ବେଳକୁ ଇଏ କ'ଣ ଏତେ ବୁଦ୍ଧିମାନ ସେ ହେଇଯାଇଥିଲେ, ବନେଇ ଦେଇଥିଲେ ଗୋବରରେ ସେଣ୍ଟ। ଦେଖୁନାହାନ୍ତି ଶୁଙ୍ଘି ଦେଉଛନ୍ତି। ଯଦି ଯାହାର ଦରକାର ନିଶ୍ଚିନ୍ତ କମେଣ୍ଟରେ ଲେଖିବେ, ଆମ ଠାରୁ ଅର୍ଡ଼ର କରିକି ନେବେ। ଖୁସିରେ ତ ମୁଁ ପଳେଇ ଆସିକିରି ବନେଇ ଦେଇଥିଲି ମୋ ପାଇଁକି ଭାତ ଚାଟ୍। ସମସ୍ତେ ଆଳୁର ଚାଟ୍ ଖାଆନ୍ତି ନା, ମୁଁ ଖାଇଥିଲି ଭାତର ଚାଟ୍। ତାପରେ ତାଙ୍କୁ ବନେଇକି ଦେଇଥିଲି ଆମେ ଇଣ୍ଡିଆ ନାହିଁ ଅଷ୍ଟ୍ରେଲିଆ ମାନଚିତ୍ର ବୋଲି ପିଆଜ ପିଠା। ଚାଲନ୍ତୁ ଦେଖିବା ତାଙ୍କ ରିଆକ୍ସନ୍। ଦେଖିଲେ ତ ତାଙ୍କ ରିଆକ୍ସନ୍ଟା। ଯଦି ଆମର ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ନିଶ୍ଚିନ୍ତ ଭାବରେ ଭାତ ଚାଟ୍ଟା ବନେଇକି ଖାଇବେ।